କଅଳ ଶିଶୁର ସ୍ୱର ବର୍ତ୍ତମାନ ଶୁଣିବାକୁ ମିଳୁଛି ଏବଂ ପ୍ରଶାସନ ପକ୍ଷରୁ ତତ୍ପରତା କେମିତି ଦେଖୁଛନ୍ତି ଉଦ୍ଧାର କାର୍ଯ୍ୟ କରିବା ପାଇଁ କ'ଣ ଦେଖୁଛନ୍ତି ସକ୍ତି ଦେଖନ୍ତୁ ଆମେ କହିପାରିବା ଆମେ ସେ ସ୍ପଟରେ ଅଛୁ ଗ୍ରାଉଣ୍ଡ ଜିରୋରେ ତାର ଏକ୍ସକ୍ଲୁସିଭ ଚିତ୍ର ନନ୍ଦିଘୋଷ ଟିଭିରେ ଆପଣ ବର୍ତ୍ତମାନ ସମୟରେ ଦେଖିପାରୁଥିବେ ଯେତେବେଳେ ଖବର ପାଇଲେ ଏବଂ ଜିଲ୍ଲା ପ୍ରଶାସନ ପହଞ୍ଚିଛି ବର୍ତ୍ତମାନ ସମୟରେ କ୍ୟାମେରା ପର୍ସନ ନୀଲୁ ସାହୁ ତା ଦୃଶ୍ୟ ଆପଣଙ୍କୁ ବର୍ତ୍ତମାନ ସମୟରେ ଦେଇ ତେବେ କଥା ହେଉଛି କିଭଳି ଭାବରେ କିଏ ଆଣି ଏଇ ଯେଉଁ ବୋରୱେଲ୍କୁ ଆପଣ ଦେଖିପାରୁଥିବେ ଅକ୍ସିଜେନ୍ ବର୍ତ୍ତମାନ ସମୟରେ ଦିଆହେଉଛି ଆପଣ ତାର ଦୃଶ୍ୟ ଦେଖନ୍ତୁ ଯାହା ଅନୁମାନ କରାଯାଉଛି ଏଇ ଯେଉଁ ପରିତ୍ୟକ୍ତ ବୋରୱେଲ୍ ଅଛି ଏଠାରେ ଆଣି ଫୋପାଡ଼ି ଦେଇଥିବା ବର୍ତ୍ତମାନ ସମୟରେ ଅନୁମାନ କରାଯାଉଛି କିନ୍ତୁ କଥା ହେଉଛି ଯେଉଁ ସମାନ୍ତରଳ ଭାବେ ଆମେ ପୂର୍ବରୁ ମଧ୍ୟ ଦେଖେଇଥିଲେ ଅନେକ ଥର ଯେଉଁଭଳି ଯେତେବେଳେ ଏଭଳି ଘଟଣା ହୁଏ ଏଭଳି ସମାନ୍ତରଳ ଭାବେ ଗୋଟିଏ ଖୋଲାଯାଏ ଆମେ ଲଗାତାର ତେବେ କଥା ହେଉଛି ଆଗରୁ ଆମେ ଦେଖିଥିଲେ ଯେ କେତେବେଳେ ଖେଳୁଥିବା ସମୟରେ ଗୁଳି ପଡ଼ିଥିଲା ଟିକେ ପ୍ରତିକ୍ରିୟା ନେବା କାଁ ହେଲା ଲୋକାଲ ସାମ୍ବାଦିକ ହିସାବରେ କ'ଣ ଆମର ବେଙ୍ଗାଲି ଥାନା ଲାରିପାଲି ଶ୍ରୀରାମ ଫିଲ୍ଡ ର ଗୋଟେ ପରିତ୍ୟକ୍ତ ନଳକୂପ କୌଣସି ଜଣେ ମହିଳା ଆଜି ପ୍ରସବ ପରେ ତା ଶିଶୁ କନ୍ୟା କି ପୁତ୍ର କନ୍ୟା ଜଣାନୁଭବ ପଡ଼େ ତାକୁ ପକାଇ ଦିଆଯାଇଛି କିଛି ଲୋକ ଜାଣିଲା ପରେ ନିକଟସ୍ଥ ପୋଲିସ ଖବର ଦେଲା ପରେ ସମସ୍ତେ ଆସିକରି ଉଦ୍ଧାର କାର୍ଯ୍ୟ ଚାଲିଛି ଆପଣ ଦେଖିପାରୁଥିଲେ ବର୍ତ୍ତମାନ ସମୟରେ ଅକ୍ସିଜେନ୍ କିଭଳି ଭାବରେ ଭିତରକୁ ଦିଆଯିବ ତାର ଦୃଶ୍ୟ ଆମ ଟିଭି ସ୍କ୍ରିନ୍ ଆପଣ ଦେଖିପାରୁଛନ୍ତି ଏକ୍ସକ୍ଲୁସିଭ ଟିଭି ଆମର ନନ୍ଦିଘୋଷ ଟିଭିରେ ଏ ଦୃଶ୍ୟ ଆପଣ କିଭଳି ଭାବରେ ଦେଖିପାରୁଛନ୍ତି ଯେ ଅକ୍ସିଜେନ୍ କିଭଳି ଭାବରେ ଦିଆଯାଉଛି ଆପଣ ଦେଖନ୍ତୁ ବର୍ତ୍ତମାନ ସମୟରେ ତେବେ ଖୁବ୍ ଶୀଘ୍ର କିଭଳି ଭାବରେ ତାକୁ ବାହାର କରାଯିବ ଏବଂ ଖୁବ୍ ଶୀଘ୍ର ଶିଶୁଟିକୁ ଉଦ୍ଧାର କରାଯାଇପାରିବ ଜିଲ୍ଲା ପ୍ରଶାସନ ଫାୟାର ଡିପାର୍ଟମେଣ୍ଟ ଜିଲ୍ଲା ପୋଲିସ ସମସ୍ତେ ଲାଗି ପଡ଼ୁଛନ୍ତି ଅନ୍ୟପଟେ ଯେତେବେଳେ ଆମେ ଆଗରୁ ମଧ୍ୟ ଆଜ୍ଞା ହଁ ବର୍ତ୍ତମାନ ଆମେ ଜାଣିଲା ପରେ ଆମର ରେଙ୍ଗାଲି ଫାୟାର ଷ୍ଟେସନର ଷ୍ଟାଫ ଏବଂ ଇକ୍ୟୁପମେଣ୍ଟ ଆସି ପହଞ୍ଚିଯାଇଛୁ ଏଠି ତାପରେ ଆମର ରେସ୍କ୍ୟୁ ଆମର ହାଇର ଅକ୍ସିଜେନ୍ ପ୍ରଥମେ ଅକ୍ସିଜେନ୍ ଦିଆଯାଇଛି 15 ଫୁଟ ତଳେ ଆପ୍ରୋକ୍ସିମେଟ 15 ଫୁଟ ତଳେ ଅଛି ବେବିଟା ତେଣୁ ଆମର ହାୟର ଅଥରିଟିଙ୍କ ସହିତ ଆଲୋଚନା କରି ଆମେ ପରବର୍ତ୍ତୀ ଷ୍ଟେପ୍ ନେଉଛୁ ରେସ୍କ୍ୟୁ ଅପରେସନ୍ ଚାଲିଛି ବର୍ତ୍ତମାନ ଆପଣ ଶୁଣୁଥିଲେ ଯିଏ ରହୁଛନ୍ତି ଅଗ୍ନିଶମ ବିଭାଗର ଜଣେ ଭାଇ ଥିଲେ ଏବଂ ସେ କହୁଛନ୍ତି ବର୍ତ୍ତମାନ ସମୟରେ ତ ରେସ୍କ୍ୟୁ ଅପରେସନ୍ ବର୍ତ୍ତମାନ ସମୟରେ ଚାଲିଛି କିନ୍ତୁ କଥା ହେଇଛି ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ ମଧ୍ୟ ଦେଖାଉଛେ ଯେ ବାରମ୍ବାର ଏଭଳି କଥା ସାମ୍ନାକୁ ଆସୁଛି କିନ୍ତୁ ଆମେ ପୂର୍ବରୁ ମଧ୍ୟ ଦେଖିଥିଲେ ଏଇ ଯେଉଁ ଅଞ୍ଚଳ ଶକ୍ତି ଆମେ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ଏହା ହେଉଛି ଏକ ପରିତ୍ୟକ୍ତ ସ୍ଥାନ ଅର୍ଥାତ୍ ସମ୍ବଲପୁର ରେଙ୍ଗାଲିର ଯେଉଁ ଜଙ୍ଗଲ ଭିତର ଏଇ ଯେଉଁ ଦୃଶ୍ୟ ତେବେ ଆମେ ଗୋଟିଏ କଥା ବର୍ତ୍ତମାନ ସମୟରେ କହିପାରିବା କି ନିଶ୍ଚିତ ଭାବରେ କିଏ ନବଜାତକ ଶିଶୁକୁ କାହିଁକି ଆଣି ଏଠାରେ ଫୋପାଡ଼ି ଦେଇଛି ତା ସବୁଠାରୁ ଆଶ୍ଚର୍ଯ୍ୟକର କଥା ଅର୍ଥାତ୍ ଏପର୍ଯ୍ୟନ୍ତ ପୁତ୍ର ସନ୍ତାନ କିମ୍ବା କନ୍ୟା ସନ୍ତାନ ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ କିନ୍ତୁ ଅନ୍ୟପଟେ ଆପଣ ଦେଖନ୍ତୁ ଯେତେବେଳେ ବର୍ତ୍ତମାନ ସମୟରେ ଅକ୍ସିଜେନ୍ ଦିଆହେଉଛି କିଭଳି ଭାବରେ ଖୁବ୍ ଶୀଘ୍ର ଉଦ୍ଧାର କରାଯାଇପାରିବ ସମାନ୍ତର ଭାବରେ ଏକ ଯେଉଁ ଖାତ ଖୋଳାଯାଉଛି ଏବଂ ଖୁବ୍ ଶୀଘ୍ର କଥା ସାମ୍ନାକୁ ଆସିବ ଯେ ପ୍ରକୃତରେ ଜଣେ କାହିଁକି ଏଭଳି କାମ କଲା ଜଣେ କାହିଁକି ସେ ଏଭଳି କାମ କରିଛି ତାର ଏଇ ସବୁ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ତାକୁ ନେଇ ବେଶ୍ ଚର୍ଚ୍ଚା ପୁରା ସମ୍ବଲପୁରରେ ଯେଉଁ ମେଡ଼ିକାଲ ଟିମ୍ ବର୍ତ୍ତମାନ ସମୟରେ ଆସୁଛନ୍ତି ଆପଣ ଦେଖିପାରୁଥିବେ ମେଡ଼ିକାଲ ଟିମ୍ର କାମ ହେଲା ଯେ କିଭଳି ଭାବରେ ସେମାନେ ଉକ୍ତ ମେଡ଼ିକାଲ ଟିମ୍ ପହଞ୍ଚିବେ ପୁରା ଟିମ୍ ବର୍ତ୍ତମାନ ସମୟରେ ଲାଗି ପଡ଼ୁଛନ୍ତି ସ୍ଥାନୀୟ ଲୋକ ଆସି ଏହି କାମରେ ସହଯୋଗ କରୁଛନ୍ତି ତେବେ ପ୍ରଥମ ଯେଉଁ ଫାଷ୍ଟ ଭିଜୁଆଲ ତାର ଏକ୍ସକ୍ଲୁସିଭ ଚିତ୍ର ଆମେ ଯେଉଁ ଟିଭି ସ୍କ୍ରିନ୍ରେ ଦେଖାଉଛେ ଯେ ଅକ୍ସିଜେନ୍ ଦିଆଯିବାର ଏ ଯେଉଁ ଦୃଶ୍ୟ କାରଣ ଯଦି ଭିତରେ ପଡ଼ିଅଛି ଏବଂ ଆପଣ ଯେଉଁ ଶବ୍ଦ ବର୍ତ୍ତମାନ ସମୟରେ ଶୁଣୁଛନ୍ତି ଯେ ଯେଉଁ ଶିଶୁର ବର୍ତ୍ତମାନ ସମୟରେ ଶବ୍ଦ ଶୁଭା ଯାଉଛି ଅର୍ଥାତ୍ ନିଶ୍ଚିତ ଭାବରେ ସେ ଜୀବିତ ଅଛି ତେଣୁ ତାକୁ ତା ଜୀବନକୁ ବଞ୍ଚାଇବା ପାଇଁ ଖୁବ୍ ଶୀଘ୍ର ବଞ୍ଚାଇ ରଖିବା ପାଇଁ ଏବଂ ଏ ଅଞ୍ଚଳବାସୀ ଯାହା ମଧ୍ୟ କହୁଥିଲେ ଆମେ ଯେ ଆଗରୁ ମଧ୍ୟ ଯାହା ଦେଖୁଥିଲେ ଏ ଯେଉଁ ଦୃଶ୍ୟ ଯେ ଏଇଟା ହେଉଛି ପୁରା ଜଙ୍ଗଲ ଜାଗା ଅର୍ଥାତ୍ ପାଖାପାଖି ଯଦି ଆମେ ଦେଖିବା 10 କିଲୋମିଟର ରେଙ୍ଗାଲିରୁ 10 କିଲୋମିଟର ଦୂରତା ଏ ଦୃଶ୍ୟ ତେଣୁ ହୁଏତ ନବଜାତକ ଶିଶୁ ସେଇ ପୁରୁଷ ହଉ କିମ୍ବା ମହିଳା ହଉ ଏଭଳି କାମ କରୁଛନ୍ତି ତାର ନୀଲୁ ସାହୁ ତାର ଦୃଶ୍ୟ ଆପଣଙ୍କୁ ଦେଖାଉଛନ୍ତି ପୁଣି ଥରେ ସେ ସମାନ୍ତରଳ ଭାବେ ଯେଉଁଠି ଖନନ ଚାଲିଛି ଆମେ ତାର ଦୃଶ୍ୟ ଦେଖେଇବୁ କାରଣ ଏଭଳି କଲା ପରେ ଯାଇ ତାକୁ ଠିକ୍ ପାଖରେ ପହଞ୍ଚି ପାରିବି ଏବଂ ଯେହେତୁ ପରିତ୍ୟକ୍ତ ଥିଲା ଏବଂ ପରିତ୍ୟକ୍ତ ଥିବା ପରେ ଏଭଳି ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଏବଂ
দেখন্তু যেতেবেলে আগৰু মধ্য শক্তি আমি দেখিছিলোঁ এবলি বৰুৱেল থিলা এবং বৰুৱেল থিবা পৰে এই সব যে লোহা পাইপ আছে তাকো কাঢ়ি দিয়া যায় কিন্তু বৰ্তমান সময়ৰে আপুনি দেখন্তু লোহা পাইপ চ্যালেঞ্জ কিভলি নৱজাত শিশুটিকো উদ্ধাৰ কৰা যিব সুৰক্ষিত উদ্ধাৰ কৰা যিব ই বড় চ্যালেঞ্জ প্ৰশাসন পাই প্ৰতিক্ৰিয়া ৰৈছো কোটে শুনিবা সান ছোয়া দিনকর ছোয়া লাগু যা সে সেটাকে আসি না গোটে পাইপ ভিতরে সান পাইপ ভিতরে ঢুকে দিয়েছন তার উপরে গোটে পথরটা খাপি দিয়ে দিলে গাঁ বালে দেখলে বেলে সবে আসিছন আর এটা প্রশাসন আসিছে ফায়ার ডিপার্টমেন্ট আসিছে বিডিও আসিছন রেঙ্গালি পুলিশ আইছে আর তাকে ভরাবার প্রয়াস ভি চালিছে দেখুন প্রয়াস তো করুছু আগে ছোয়াকে ভি ভরকামু ভগবান উপরে সবু রহলা ভগবান যদি চাইবে বেলে ছোয়া বলছে বচি কিনা বারবা শিশুটিকে উদ্ধার করা বর্তমান প্রক্রিয়া আরম্ভ হয়েছে প্রথমে অক্সিজেন দিয়া যাচ্ছে সেই যে বোরওয়েল ভিতরকু অক্সিজেন দিয়া যাচ্ছে শিশুটিকে ঠিকভাবে অক্সিজেন মিলবা এবং সুরক্ষিত রহবা সুস্থ রহবা অক্সিজেন দিয়া যাচ্ছে এবং সেপটে মধ্য জেসিবি সাহায্যে খোলা চালিছে কিভাবে শিশুটিকে সুরক্ষিত উদ্ধার করা যাই পারিব সেথিপাই প্রক্রিয়া আরম্ভ হয়েছে জেলা প্রশাসন প্রতি পুরা রয়েছে এবং এই শিশুটিকে কিভাবে জীবিত সুরক্ষিত উদ্ধার করা যাব সেথিপাই প্রক্রিয়া জারি রয়েছে।